ଆଚ୍ଛା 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 ବର୍ଷା ଆବେ ମେଘ ଛାଡ଼ିବନି ସେମିତି। ଆରେ ତୁ ତ ବହୁତ ମୋଟା ଥିଲୁ କ'ଣ ଝଡ଼ିଗଲୁଣି? ପେଟ ବଡ଼ ହେଲେ ଅନେଇନୁ ୱାର୍କଆଉଟ୍ ନାଇଁ ରେ ମୋଟା ଥିଲୁ। ତୁ କ'ଣ କରୁଥିଲୁ ସେତେବେଳେ ମୋଟା ଥିଲୁ? ମୋଟା କିଏ ତମେ ହବ? ମୋର ଇଚ୍ଛା ଟିକେ ଅଛି ମୋଟା ହବ? ହଁ ବା। ଆଚ୍ଛା ଗୋଟେ ଜିନିଷ ମନେ ରଖ, ମୋଟା ପାଇଁ ତମକୁ ଟିକେ ଟିପ୍ସ ଫଲୋ କରିବାକୁ ପଡ଼ିବ, ଦେନ୍ ୟୁ ଆର୍ ମୋଟା ହେଇନି। ମାନେ ମାନେ ତମେ ଶୁଣ, ମୁଁ ତମକୁ ଭଲ ଉପାୟରେ ବୁଝାଉଛି କି ମୋଟା କେମିତି ହବ। ସକାଳୁ ଯେତେବେଳେ ତମେ ଉଠିବ, ନିଦ ଭାଙ୍ଗିଲା, ଆଖି ଖୋଲିଲା, ସାଙ୍ଗେ ସାଙ୍ଗେ ଖୋଜିବ କୋଉଠି ବରା ମିଳିବ, କୋଉଠି ଆଳୁ ଚପ୍ ମିଳିବ, ମିଳିବ ହେଲା, ଚାହା ମିଞ୍ଚାଟେ ମିଳିବ। ତମକୁ ସେମିତିଆ ଜାଗାକୁ ଫାଷ୍ଟ ଯିବାର ଅଛି। ଫାଷ୍ଟ ୱାର୍କଆଉଟ୍ ହେଲା ସେଇଟା। ଯିବ ମିନିମମ୍ 30 ଟଙ୍କା ଖଣ୍ଡେ ପୁରା ତେଲରେ ଛଣା ହେଇଥିବ, ତେଲ ଝଡ଼ୁଥିବ, ସେ ବରା ଖାଇବ ସକାଳ ଟାଇମ୍। ହଁ ଏଇଟା ସକାଳ ଟାଇମ୍ର ରୁଟିନ୍ ହେଲା। ତାପରେ ଟିକେ ଆଫ୍ଟରନୁନ୍ ଟାଇମ୍ରେ ଖୋଜିବ ମସଲା ମସଲି ଖାଇବା, ପୁରା ଦାବି ଗୋଟେ ଖାଇବ। ବାଇଆ ହେଇଯାଇଛି, ପେଟ ଗ୍ୟାସ୍ କରିକି ମାରିବୁ ନା କ'ଣ? ମୋଟା ହବାର ଅଛି ନି ମୋଟା ବୋଲି କ'ଣ ପତଳା ହେଇଯିବ? ଟିପ୍ସ ନିଅ, ମୋଟା ହବ ହେଲା। ଦେନ୍ ତାପରେ ଇଭିନିଂ ଟାଇମ୍ରେ ବୁଲିଯିବ, ଯେତେଟା ଫାଷ୍ଟଫୁଡ଼୍ ଦୋକାନ ଅଛି ସବୁଦିନ ଗୋଟେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଟ୍ରାଏ ମାରିବ। ଆଉ ରାତିରେ ଚେଷ୍ଟା କରିବ ଯେତେ ଅଳ୍ପ ଖାଇବ। ତାପରେ ଦେଖ ତମେ ମୋଟା ହବ। ମାରିଦବ ମୋତେ, ମେଡ଼ିକାଲରେ ପହଞ୍ଚେଇ ଦେବ, ମଜା ଲାଗିଲା।